ଆଜି ଫାଷ୍ଟ ଏଇ ଟୋପି ପିନ୍ଧା ଭାଇ ଆସି ଆମ ଦୋକାନରୁ ମାଛ କିଣି ନେଇଥିଲେ। ସିଏ ଯିବା ପରେ ପଛରେ ଛିଡ଼ା ହେଇଥିବା ଦୁଇ ଜଣ ବାବୁ ବାଇକରେ ସିଏ ଦେଖୁଥିଲେ ମାଛ। ତ ମୁଁ କହିଲି ବାବୁ ଆସନ୍ତୁ, ବିଲକୁଲ ପୁରା ଫ୍ରେଶ ମାଛ ଅଛି, ବଡ଼ ବଡ଼ ରୋହି ଭାକୁର, ତ ଆସିକି ନିଅନ୍ତୁ। ତାପରେ ସିଏ ଓହ୍ଲେଇକି ଆସିଥିଲେ, ଆସିକି କହିଥିଲେ ମୋତେ ଏଇ ବଡ଼ ଭାକୁରରୁ କିଛି କାଟିକି ଦେବେ, ଆଉ ଯୋଡ଼େ ମୁଣ୍ଡ ଦେଇଦେବେ। ତ ତାଙ୍କ ପାଇଁ ବଡ଼ ଭାକୁର ଗୋଟେ କାଟିକି ଯୋଡ଼େ ମୁଣ୍ଡ ସାଇଜ୍ କରି ବାନ୍ଧିବା ଭିତରେ ଏ ଭାଇ ଆସି କହିଥିଲେ ମୋତେ ଏ ରୋହିଟା ଦେଇ ଦିଅନ୍ତୁ। ତ ତାଙ୍କ ପାଇଁ ଏ ରୋହିଟା ଓଜନ କରିକି କାଟୁଥିଲୁ। ତାପରେ ଆମର ଏ ଭାଇ ଆସି ପହଞ୍ଚିଥିଲେ, କହିଥିଲେ ଭାଇ ଶୁଣ। ତାପରେ ମୁଁ ଶୁଣିଥିଲି, ସେ କହିଥିଲେ ଯେ ଏଇ ପାଣିଆଖିଆ ମାଛରୁ ମୋତେ କିଛି କଟିଂ କରିକି ବାନ୍ଧିକି ପଠାଇଦେବ, ଆଉ ତାପରେ ଆମ ପୁଅ ଆସିବ, ସେ ନେଇକି ଯିବ। ତ ମୁଁ କହିଲି ହଉ ଭାଇ ଠିକ୍ ଅଛି, ତମେ ଯାଅ, ମୁଁ ପଠାଇଦେବି ବାନ୍ଧିକି। ସିଏ ଯାଇଥିଲେ। ତାପରେ ଏ ଭାଇଙ୍କର ମାଛ କଟା ସରିଥିଲା, ତ ସିଏ ପଇସା ଦେଇକି ତାଙ୍କ ମାଛ ବାନ୍ଧିକି ନେଇକି ଯାଇଥିଲେ। ତାପରେ ଏ ବାବୁଙ୍କର ମାଛ ବନ୍ଧା ହେଇକି ଥୁଆ ହେଇଥିଲା। ସେ କହିଲେ ଭାଇ ରଖିଥାଅ ଟିକେ, ମୁଁ ଆସୁଛି, ଆସିଲେ ନେବି। ତାପରେ ଏ ଭାଇ ଆସିକି ମାଛ ନେଇଥିଲେ। ତାପରେ ଲାଷ୍ଟକୁ ଆମର ଏଇ କୁନି ପୁଅ 100 ଟଙ୍କା ଦେଇକି କହିଥିଲା ମାଛ ମୋତେ ଦେଇଦିଅ, ତ ତାକୁ ବି ବାନ୍ଧିକି ଦେଇ ଦେଇଥିଲୁ।